ଏଇ କ୍ୟାମେରା ଅନ୍ ଅଛି। ହଁ ତ ସାଙ୍ଗମାନେ, ମୁଁ ଆଜି ଗୋଟେ କାହାଣୀ କହିବି ତରଭୁଜ ଖାଉ ଖାଉ। ତରଭୁଜ ଖାଇବା ଦରକାର କାହିଁକି ନା ଗରମ ଅଧିକା ହେଇଛି, କିନ୍ତୁ ମଞ୍ଜିଗୁଡ଼ା ମତେ ଭାରି ବିରକ୍ତ କରନ୍ତି। କିନ୍ତୁ ମୁଁ ତ ତରଭୁଜ ମଞ୍ଜି ଖାଇଦିଏ। ମତେ ତ ମଞ୍ଜି ଖାଇବାକୁ ଭଲ ଲାଗେ। ତାହେଲେ ଠିକ ଅଛି, ମୁଁ ତ କଥା ଶୁଣି ତରଭୁଜ ମଞ୍ଜି ଖାଉଛି। ଆଉ ଯଦି ଭଲ ନ ଲାଗିଲା ନା, ତାହେଲେ ତତେ ଭଲ କି ବୁଝେଇ ଦେବି। ଆରେ ଆରେ ୟାର, ଏ ମଞ୍ଜି ତ ବହୁତ ବଢିଆ ଲାଗୁଛି ୟାର। ହଁ, ତ କାହାଣୀ ଆରମ୍ଭ। ମୋ ସମ୍ପର୍କୀୟ ଭାଇ ଗଲା ଦିନେ କୁକୁରପୁର ଗାଁ। ଅରେ ଶଳା, ତୁ ମୋ ଗାଁକୁ କଣ ପାଇଁ ଆସିଛୁ ରେ? କିଛି କାମ ଥିଲା। ଯା, ଚାଲି ଯା ଏଠୁ। ଆଲୋ କଣ ହେଇଛି ଭାଇ? କଣ କହୁଛି ଏ ଶଳାଟା ଆସି ଆମ ଗାଁରେ? ଦେଖିଲୁ ଆମ ଗାଁକୁ ଆସିକି କେମିତି ମତେ ଚିଡଉଛି। ମୁଁ ତ ବସିଛି। ତମର କଣ ଖାଇଯାଉଛି ନା କଣ? ତଳକୁ ଆ, ଦେଖଉଛି। ଆରେ ତମେ ସବୁ ମୋର ପଛରେ ପଡିଛ କଣ ପାଇଁ? ଆରେ ଶଳା, ଆମ ଗାଁକୁ ଆସିକି ଆମକୁ ଭଦ୍ରାମୀ ଶିଖାଇବୁ? ତମେ କୁକୁର ଖାଲି କୁକୁର ହେଇକି ରହିବ। ଉପରେ ରହି କଣ କହୁଛୁ? ତୁ ଥରେ ଖାଲି ତଳକୁ ଆ ନା। ଏକଦମ ଛାଡ଼ିବିନି ଶଳାକୁ, କାମୁଡ଼ି ଦେବେ ଗାଣ୍ଡିରେ। ଦି ଜଣ ମିଶିକି ଦାଦାଗିରି କରୁଛ ମୋ ସାଥେ। ଗାଣ୍ଡିରେ ଦମ ଅଛି ଯଦି ତଳକୁ ଆ ନା। ତମ ମାନଙ୍କ ସହ ତର୍କ କରି ଲାଭ ନାହିଁ। ଜୟ ବଜରଙ୍ଗବଲି। ଆଉ ଏମିତି ମୋ ଭାଇକୁ ସେଠି ଯିବାକୁ ପଡିଲା। କୁକୁରର ସ୍ୱଭାବ ଏଇ ଭଳିଆ। କେତେବେଳେ ତ ନିଜ ନିଜ ଭିତରେ ବି ଝଗଡା ଲାଗିଯାଏ। ଆରେ ଶଳା, ଓକାତର କଥା କହନି ମତେ। ତ ଓକାତ ଥିଲେ ସିନା କହିବି। ଆରେ ନିଜ ନିଜ ଭିତରେ ଲଢୁଛ କଣ ପାଇଁ? ଏଇ ଶଳାଟା ଓକାତ କଥା କହୁଛି ମତେ। କହିବି କଣ କରିବୁ ରେ? କଣ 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 ଓକାତ ଅଛି ତୋର? ବାଳ ଛିଣ୍ଡେଇବୁ। ମୁଁ ଯାଉଛି। ଆରେ ଶଳା, ଭାବୁଛୁ କଣ ଗାଳି ଦେଇକି ଚାଲିଯିବୁ? ଆରେ ଆରେ ଆରେ, ଏବେ ତ ଲାଗୁଛି ଗାଳି ସହ ମାଡ଼ ବି ଦରକାର ତତେ। ବାଡେଇକି ଦେଖ ମତେ, ବାଡେଇକି ଦେଖ। ଭାଇ ଛାଡିଦେ, ଭାଇ ଛାଡିଦେ, କାଟୁଛି ଭାଇ। ଭାବିଛୁ କଣ? ବାଡ଼େଇକି ଆଜି ତୋର ହାଡ଼ ଭାଙ୍ଗିଦେବି।